ପ୍ରଦର୍ଶିତ ହେଉଛି ଭଳିକି ଭଳି ଦେଶୀ ଖାଦ୍ୟ। ମଣ୍ଡା, କାକରା, ମୁଆ ଆଉ ଲଡ଼ୁରେ କରାଯାଇଛି ପ୍ରଦର୍ଶନ। ବିଭିନ୍ନ ପ୍ରକାରର ତରକାରୀ, କ୍ଷୀରି ଆଉ ଶାଗର ବ୍ୟଞ୍ଜନ ସହିତ ସଜ୍ଜିତ ହୋଇ ରହିଛି ଧାନକେଣ୍ଡା, ଜହ୍ନି, କାଙ୍ଗ, ମୁଗ, ବିରି ଆଉ ବାଜରା ଭଳି ପାରମ୍ପରିକ ଶସ୍ୟ। ମେଳାକୁ ଆସିଛି କଳାଜିରା, ଧାନ ସାଙ୍ଗକୁ ସୋରିଷ ଫୁଲିଆ, ଯୁବରାଜ ପ୍ରଜାତିର ଦେଶୀ ବିହନ। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ରଣଜିତପୁର ଗାଁରେ ଏସବୁ ଖାଦ୍ୟ ବିବିଧତାକୁ ନେଇ ଅହିଂସା କ୍ଲବ ପକ୍ଷରୁ ଆୟୋଜିତ ହୋଇଛି ଭିନ୍ନ ଏକ ଖାଦ୍ୟ ମେଳା। ଦିନେ ଯେଉଁସବୁ ଖାଦ୍ୟ ଆମକୁ ସ୍ୱାଦ ଓ ପୋଷଣ ଯୋଗାଉଥିଲା, ଆଜି ସେସବୁ ଖାଦ୍ୟ ଆମ ଥାଳିରୁ ଗାଏବ ହୋଇଯାଉଥିବା ବେଳେ ଏଠାରେ ସେଭଳି ଖାଦ୍ୟ ପ୍ରଦର୍ଶିତ ସହିତ ସଚେତିତ କରାଯାଉଥିବା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ଅତିଥି। ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ କହନ୍ତି, ପାରମ୍ପରିକ ଚାଷ ବିନା ସାରରେ ହେଉଥିଲା, ଏବେ କୃଷିରେ ବଢ଼ିଛି ପ୍ରଦୂଷଣ। ପ୍ରାକୃତିକ କୃଷି ଦିଗରେ ଏଭଳି କାର୍ଯ୍ୟକ୍ରମ ନିଶ୍ଚୟ ପ୍ରୋତ୍ସାହିତ କରିବ। ଖାଦ୍ୟ ଦିବସ ଅବସରରେ ଅତୀତର ହଜାର ବର୍ଷର ପୁରୁଣା ଖାଦ୍ୟ, ଆମର ଯେଉଁ ସଂସ୍କୃତି ଥିଲା, ଜଙ୍ଗଲଜାତ ଖାଦ୍ୟ ସାମଗ୍ରୀ ସଂଗ୍ରହ, ବିହନ, ଯେଉଁ ବିହନ ମାନେ ଧୀରେ ଧୀରେ ଧାନ ବିହନ, ବିଭିନ୍ନ ପ୍ରକାର ବିହନ ସରି ସରି ବସିଲାଣି, ନୂଆ ବିହନ ଆସୁଛି, ସେ ପୁରୁଣା ବିହନକୁ କେମିତି ଉଜ୍ଜୀବିତ କରାଯିବ, ସାରର କିଭଳି ଅତ୍ୟଧିକ ପ୍ରୟୋଗ କରାଯିବ ନାହିଁ, ଏବଂ ପ୍ରାକୃତିକ କ୍ଷେତିର ଚାଷ କରାଯିବ, ସେ ସମସ୍ତ ବିଷୟରେ ଚାଷୀ ବର୍ଗଙ୍କୁ ଗୋଟେ ସଚେତନତା କରାଇବା ଏ ବିଶ୍ୱ ଖାଦ୍ୟ ଦିବସର ଲକ୍ଷ୍ୟ। ଖାଦ୍ୟ କହିଲେ ଆମେ ଯାହା ବି ଖାଇଲେ ବି ଏଇଟା ଖାଦ୍ୟ ବୋଲି ଆମେ ଯେନ୍ ଭାବୁଛୁ, ପ୍ରକୃତିରେ କେନ୍ ପ୍ରକାର ଆମେ ଖାଦ୍ୟ ଖାଇବାର କଥା ସେଇଟାକେ ଆମେ କହିବାର ଲାଗି, ସେଇଟା ଗୋଟେ ସମାଜକେ ମେସେଜ୍ ଦେବାର ଲାଗି ଆମେ ଆଜି ଖାଦ୍ୟ ଦିବସ ପାଳନ କରୁଛୁ। ଏ ଖାଦ୍ୟ ଦିବସ କେ ପାଳନ କରିବା ଆଗରୁ ଆମେ ପ୍ରକୃତି ଦେବୀକେ ପୂଜା କରିକରି ବନ୍ଧମାର୍ଦ୍ଦନ ପାହାଡ଼ରୁ ଗୋଟେ ସାଂସ୍କୃତିକ ରେଲି ବାହାରିଥିଲା, ଯେଉଁଥିରେ କି ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ କଳସରେ ରଖିକରି ଆମେ ନାଚ ଆଉ ଗୀତ ଆମର ପାରମ୍ପରିକ କଳା ଏବଂ ସଂସ୍କୃତିକେ ସାଙ୍ଗେ ଆସିଥିଲା। ଦୁନିଆ ଯେନ୍ ଜଙ୍କ୍ ଫୁଡ଼୍ ଆଡ଼କେ ଯାଉଛେ, ପ୍ୟାକେଟ୍ ଖାଦ୍ୟ ଆଡ଼କେ ଯେନ୍ ଯାଉଛେ, ଆମର ଦେଶୀ ଖାଦ୍ୟ ଖାଇକରି ଦୀର୍ଘାୟୁ ହଉନ୍ ସେମାନେ, ଆମର ମାଟି ବଞ୍ଚୁ, ପାଣି ବଞ୍ଚୁ, ଆମର ପରିବେଶ ବଞ୍ଚୁ, ବିଷମୁକ୍ତ ହଉ ଆମର ଦୁନିଆ। ନାଚ, ଗୀତ ଓ ବାଜାର ତାଳରେ ନାଚୁଛନ୍ତି ଅତିଥି, ନାଚୁଛନ୍ତି ଚାଷୀ। ପୂରଭାଗରେ କଳସୀ ସହିତ ଏକ ବିରାଟ ପଟୁଆର ଗାଁ ପରିକ୍ରମା କରୁଛି। ପ୍ରତ୍ୟେକ କଳସୀରେ ରହିଛି ନାନା ପ୍ରଜାତିର ଦେଶୀ ବିହନ। ଶୋଭାଯାତ୍ରା ସଭା ମଞ୍ଚ ନିକଟରେ ପହଞ୍ଚିବା ପରେ ଉପସ୍ଥିତ ଅତିଥି ମିଲେଟ୍ ଜାତୀୟ ଶସ୍ୟର ଉପାଦେୟତା ବାବଦରେ ବୁଝାଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ମିଲେଟ୍ ପାଇଁ କାମ କରିଥିବା ଚାଷୀଙ୍କୁ ଶସ୍ୟ ନିର୍ମିତ ମୁକୁଟ ପିନ୍ଧାଇ ଫୁଡ୍ ହିରୋର ଆଖ୍ୟା ଦିଆଯାଇଛି। ଆୟୋଜକ ସଂଗଠନର ସମ୍ପାଦକ ଶିବପ୍ରସାଦ ସାହୁ କହନ୍ତି, ପ୍ୟାକେଟ୍ ଖାଦ୍ୟ ଛାଡ଼ି ମିଲେଟ୍ ଖାଦ୍ୟ ଖାଇଲେ ଆମେ ଦୀର୍ଘାୟୁ ହେବା। ଖାଦ୍ୟ ମେଳାରେ ଆମେ ପ୍ରକୃତି ପୂଜନ ସହିତ ଫୁଡ୍ ହିରୋଙ୍କୁ ସମ୍ମାନିତ କରି ଆମେ ଗର୍ବିତ। ସ୍ଥାନୀୟ ବାସିନ୍ଦା ଅନିତା ଓ ସୁଜାତା କହନ୍ତି, ପାରମ୍ପରିକ ଖାଦ୍ୟ ଆମ ସ୍ୱାସ୍ଥ୍ୟ ସମ୍ବର୍ଦ୍ଧନାର ବଡ଼ ଉପାଦାନ। ଏ ଜାଗାରେ ଆମର ଯେନ୍ ପରମ୍ପରାଗତ ଯେନ୍ ଖାଦ୍ୟମାନେ ଅଛି, ଯେନ୍ତାକି ମାଣ୍ଡିଆରୁ ବନଲା ଜିନିଷମାନେ ହେଲା, ପ୍ଲସ୍ ଆମର ବାରିଆଡ଼େ ଯେନ୍ ଜିନିଷମାନେ ଘରେ ଘରେ ଯେନ୍ ଚାଷ କରାହେଉଛି ଗାଁମାନଙ୍କର, ସେଟା ମାନେ ଇନ୍କେ ଅନା ହେଇଛେ, ଆଉ ସେଥିରେ ବନାଲା ବହୁତ ଅଲଗା ଅଲଗା ଜିନିଷମାନେ, ଯେନ୍ତାକି ମଣ୍ଡା ହେଇଗଲା, ପିଠା ହେଇଗଲା, ଟିକିରି ହେଇଗଲା, ବରା ଅନା ହେଇଛେ, ପ୍ଲସ୍ ବିଭିନ୍ନ ପ୍ରକାରର କନ୍ଦା ଅନା ହେଇଛେ, ଆଉ କନ୍ଦା ଶାଗ, ତାପରେ ଆମର ଯେନ୍ ଆପଣ ଯେନ୍ କଖାରୁ କହୁଛନ୍, ସେ ଶାଗ ମାନେ ଅନା ହେଇଛେ, ଆଉ ନେଚୁରାଲ ତାମାନେ ତାର୍ମାନେ ଯେନ୍ଟାକି ଆମେ ଘରେ ଘରେ ଯେନ୍ଟା ମିଳୁଛୁ, ଯାହାର ତାର୍ମାନେ ଔଷଧି ଗୁଣ ବହୁତ ଅଛି, ଯେନ୍ଟା ଆମର ହେଲ୍ଥ ଲାଗି ବହୁତ ଭଲ। ମାଣ୍ଡିଆରେ, କୁଦରେ, ଗୁଞ୍ଜିରେ ଆଉ ଦେଶୀ ଭେରାଇଟିର ଯେନ୍ ଜିନିଷ୍ ଅଛେ, ସେଟା କେନ୍ତା ଆରେ ଖାଇପାରିବେ, ସେ ଭେରାଇଟିର ଜିନିଷ୍ମାନେ ଆଣିକରି ଇନ୍କେ ପ୍ରଦର୍ଶନୀ କରି, ହଁ, ଲୋକମାନେ ଆଗ୍ରହୀ ଅଛନ୍, କିଣିକରି ଖାଉଛନ୍। ସେଟାକେ ବି ମାଣ୍ଡିଆ ଖାଇଲେ, ମାଣ୍ଡିଆ ହେଉଛେ ଗୋଟେ କ୍ୟାଲସିୟମ ଆଇରନ୍ ଯୁକ୍ତ ଗୋଟେ ମିଲେଟ୍ ଜାତୀୟ ଶସ୍ୟ, ସେଟା ଖାଇଲେ ଲୋକ ତାହା ଭରପୁର, ସେଥିରେ କ୍ୟାଲସିୟମ ଆଇରନ୍ ଫାଇବର ଭରପୁର ଅଛେ, ଲୋକ ଖାଇଲେ ସେଟା ବହୁତ ପ୍ରକାର ଉପକାର ହେସି, କ୍ୟାନ୍ସର ରୋଗରେ ବି ମୁକ୍ତ ହେସି, ସେଥିରେ ରୋଗ ପ୍ରତିଶୋଧ ଶକ୍ତି ବି ମାଣ୍ଡିଆରେ ଅଛି। ଖାଦ୍ୟ ମେଳା ଲୋକଙ୍କୁ ଭରପୁର ମନୋରଞ୍ଜନ ଦେବା ସହିତ ପ୍ରାକୃତିକ କୃଷି ପାଇଁ ପ୍ରୋତ୍ସାହିତ କରିଛି। ପାରମ୍ପରିକ ଶସ୍ୟ ଫେରିଲେ ଆମ ସ୍ୱାସ୍ଥ୍ୟର ହୋଇପାରିବ ରକ୍ଷା କବଚ। ବିଜେପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।